ତ ଏଇଟା ସାତ ଦିନ ଧରି ଚାଲିଛି, ଶୁକ୍ରବାର ଦିନ ସରିବ, ଅଲରେଡି ଆରମ୍ଭ ହେଇସାରିଛି। ତ ଏଇଠି ସବୁ ବିଶ୍ୱର ସବୁ ଅଲଗା ଅଲଗା ରାଜ୍ୟର ଦେଶର ବେଷ୍ଟ ସିନେମା ଯୋଉଟା ପିଲାଙ୍କ ପାଇଁ ହେଇଛି, ଶିଶୁମାନଙ୍କ ପାଇଁ, ସେଇ ସିନେମା ସବୁ ଦେଖାଉଛୁ ଆମେ। ତ ମାନେ ନର୍ମାଲି ଆମେ କ'ଣ ଯୋଉଟା ବଲିଉଡ ହିନ୍ଦୀ ସିନେମା ହେଲା କିମ୍ବା ହଲିଉଡ୍ର ଯୋଉ ସୁପର ହିରୋ ଟାଇପ୍ର ସିନେମା, ସେଇଗୁଡ଼ା ପିଲା ଦେଖିବାକୁ ପାଆନ୍ତି। ତ ଏଇଥିରୁ ଗୋଟେ ଅଲଗା ସବୁ ଅଲଗା ଅଲଗା କଲଚରରୁ, ଜାପାନରୁ ଜାପାନିଜ ଆନିମେସନ ହେଲା କି ଇରାନିଆନ ଯୋଉ ରିଏଲିଜମ ହେଲା, ତାଙ୍କର ରିଏଲିଷ୍ଟିକ ସିମ୍ପଲ ସିମ୍ପ୍ଲିସିଟିକୁ ଯୋଉ ଫୋକସ କରୁଛନ୍ତି। ଗୋଟେ ଇଣ୍ଡିଆନ ଫିଲ୍ମ ବି ଅଛି, ମରାଠୀ ଫିଲ୍ମଟିଏ, ଯୋଉଟା ଆମେ ଦେଖିବାକୁ, ଆମେ ରିଜିନାଲ ସିନେମା ଅନ୍ୟ ରାଜ୍ୟର କୋଉଠି ଦେଖିବାକୁ ପାଉଛୁ। ତ ସେମିତି ୟୁରୋପର ଗୋଟେ ଇଟାଲିଆନ ଫିଲ୍ମରୁ କାଲି ଆରମ୍ଭ ହେଇଥିଲା। ତ ଏମିତି ଫିଲ୍ମ ଦେଖାଉଛୁ। ଆଉ ଏଇଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ରହିଛି କି ଆମେ ଗୋଟେ ଟିକେଟ୍ ସିଷ୍ଟମ କରିଛୁ, ଯେଉଁଥିରେ ପିଲାମାନେ, ଆମର ଯେହେତୁ ପାଠାଗାରରେ ହେଉଛି, ଆଉ ଆମର ଗୋଟେ ଉଦ୍ୟମ ରହିଛି କି ପିଲାଙ୍କୁ କେମିତି ବହିମୁହା କରିବା ପାଇଁ ଆଉ ପଢ଼ିବାର ଆଗ୍ରହ ସୃଷ୍ଟି କରିବା ପାଇଁ। ତ ସେମାନେ 30 ମିନିଟ୍ ପଢ଼ିଲେ ହିଁ ତାଙ୍କୁ ଟିକେଟ୍ ମିଳୁଛି, ସେମାନେ ଯାଇକି ଉପରେ ସିନେମା ଦେଖିପାରିବେ। ତ ସେଇଟା, ଆଉ ଏଇଟା ତୃତୀୟ ଥର ଆମର ହେଉଛି, ଏଇଟା ଏବେ ଗୋଟେ ବାର୍ଷିକ ଆକାରରେ ଆମେ ତାକୁ ଚଲାଉଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ଗତ ବର୍ଷ ଆମେ ଗୋଟେ ଇରାନିଆନ ଫିଲ୍ମ ଦେଖାଇଥିଲୁ, ଚିଲ୍ଡ୍ରେନ୍ ଇନ୍ ହେଭେନ୍, ଯାହାପରେ ଆମର ଯୋଉ ସଚିବ ଅଛନ୍ତି ସ୍କୁଲ ବିଭାଗର, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର, ସେ କହିଲେ ଯେତେ ଓଇଏସ୍ ଅଫିସରଙ୍କ ଟ୍ରେନିଂରେ ସେ କହିଲେ କି ସେଇ ଫିଲ୍ମଟା ତୁମେ ଦେଖାଅ, ଚାଇଲ୍ଡ ସାଇକୋଲୋଜି ଉପରେ ଓରିଏଣ୍ଟେସନ ଦେବା ପାଇଁ। ତ ଭଲ ପ୍ରଭାବ ପଡ଼ୁଛି ଆଉ ବହୁତ ଭଲ ରେସ୍ପନ୍ସ ବି ସମସ୍ତଙ୍କର ଆସୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।